କବାଟ ଠକ ଠକ କରିବାର ଅଭିଜ୍ଞତା ଯିଏ ଏଇ ପ୍ରସଙ୍ଗଟି ଉଠେଇଛନ୍ତି, ତାଙ୍କୁ ଢେର ଜଣା। ଏଇ କବାଟ ଠକ ଠକ କରିକି ସହିଦନଗର ଘରଠାରୁ ଆରମ୍ଭ କରି ସେ ଲୋକ କବାଟ ଠକ ଠକ କରିକି ଚେୟାର ତଳରେ ପଶିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହବାଠାରୁ ଆରମ୍ଭ କରି ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ମଧ୍ୟ ହେଇସାରିଛନ୍ତି। ତାପରେ ଯିଏ ଏଇ ଯୋଉ ପ୍ରଶ୍ନ ଉଠାଉଛନ୍ତି କବାଟ ଠକ ଠକ, କାଲି ଆପଣ ସୋସିଆଲ ମିଡ଼ିଆରେ ଦେଖିନାହାନ୍ତି? ବର୍ତ୍ତମାନ ଏଇ କବାଟ ଠକ ଠକ ଆରମ୍ଭ ହେଇଛି ଫରେଷ୍ଟ ପାର୍କ ଥିବା ଜାଗାରୁ, ଯେ କି ପୂର୍ବତନ ଆପଣଙ୍କର ସାଂସଦ ପୁରୀ, ସେ ଜାଗାରେ ଯାଇ ବହୁତ ଜୋର ଠକ ଠକ ହେଇଛି, ଯାହାର ପ୍ରତିଫଳନ ନିବାସରେ ପହଞ୍ଚିଲା। ନିବାସରେ ଏତେ ଆନ୍ଦୋଳିତ କରାଗଲା ଯେ ଯାହାଫଳରେ ଆଜି ସେ ରାଜଗାଦିରେ ପଶିକି ରାଜ୍ୟସଭା ସାଂସଦ ହେଲେ ଏବଂ ଦିଲ୍ଲୀରେ ଏସ୍ ଆରାମ କରିକି ସବୁ ପ୍ରକାର ସୌଖିନୀର ଉପଭୋଗ କଲା ପରେ ଏମିତିଆ କାପାସିଟି ଆରମ୍ଭ ମାନେ ନିଜେ ଅନୁଭବ କଲେ, ଯାହାଫଳରେ ବିଦେଶର ପାଠପଢ଼ା ମଧ୍ୟ ସମ୍ଭବ ହେଇପାରିଲା ଏବଂ ନିଜେ ମଧ୍ୟ ଭାରତ ବର୍ଷର ଅଧିକାଂଶ ଦେଶ ବୁଲିକି ରିଲ୍ କରିକି ଯେଉଁଟା ଛାଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ପ୍ରଥମ କବାଟ ଠକ ଠକର କାରଣ, ଯେଉଁଟାକି ବର୍ତ୍ତମାନ ଏ ସରକାର ଆସିବାରେ ହୁଏତ ବନ୍ଦ ହେଇଛି ବା ବିଳମ୍ବ ହେଉଛି, ହେଇପାରୁନି, ଯାହାଫଳରେ ସେମାନେ ତାଚ୍ଛଲ୍ୟ କରୁଛନ୍ତି। ଏଇ କବାଟ ଠକ ଠକ କରିବା 24 ବର୍ଷ ଶାସନ କାଳ ଭିତରେ ଗୋଟେ କୋଡ୍ ନମ୍ବର ଥିଲା, ଯେଉଁ କୋଡ୍ ନମ୍ବର ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ଯେଉଁମାନେ ତାମିଲ ଠାରୁ ଆରମ୍ଭ କରି ଯେଉଁଠୁ ଆସିଛନ୍ତି, ସେମାନେ ପ୍ରଶାସନିକ ଅଧିକାର ତାକୁ ମଧ୍ୟ ବ୍ୟବହାର କରୁଥିଲେ। ସେ କୋଡ୍ ନମ୍ବରଟି ହେଉଛି କଞ୍ଚା ହଳଦୀ। କଞ୍ଚା ହଳଦୀ ହେଉଛି କବାଟ ଠକ ଠକର ମୂଳ ମନ୍ତ୍ର ବା କୋଡ୍ ନମ୍ବର। ଏଇ କୋଡ୍ ନମ୍ବର ବ୍ୟବହାର କରିକି ସେମାନେ କବାଟ ଠକ ଠକ କରିକି ଆଗକୁ ଯାଉଥିଲେ। ତେଣୁ ଏଇଗୁଡ଼ା ଯେତେବେଳେ ଏ ସରକାର ବନ୍ଦ ହେବାକୁ ବସିଛି, ସେମାନେ ଉଗ୍ର ରୂପ ଧାରଣ କରୁଛନ୍ତି, ଯାହାଫଳରେ ଆପଣମାନେ ପ୍ରତିଦିନ ଦେଖିବେ ମିଡ଼ିଆକୁ ଆସିକି ରାଉ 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 ଗୋଟିଏ ନେତ୍ରୀ ହେଉଛି। କାରଣ ସେ ନେତ୍ରୀର ଅସ୍ତି, ଗତି, ସ୍ଥିତି, ଧନ ସମ୍ପତ୍ତି କିଛି ନଥିଲା। କୁହାଯାଉଛି ଆମେ ନେତ୍ରୀର ନିଜ 70 ଆଖିରେ ବିଭାଗ। ଦେଖିଛୁ। ବର୍ତ୍ତମାନ ସିଏ ଯେତେବେଳେ ବିଦେଶ ଭ୍ରମଣ କରୁଛି, ବିଦେଶରେ ପିଲା ପାଠ ପଢ଼ୁଛନ୍ତି, ଯେତେବେଳେ ରାଜ୍ୟସଭାରେ ବସିକି ଆଜି ଚିତ୍କାର କରୁଛନ୍ତି, ତେଣୁ ସିଏ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି, ସିଏ କଣ୍ଟ୍ରୋଲ କରିପାରୁନାହାନ୍ତି। ତାପରେ ସେମାନେ ପ୍ରତିଦିନ ଦେଖୁଛନ୍ତି କିଛି ନା କିଛି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବିଜେପିରେ ଆସି ମହିଳାମାନେ, ପୁରୁଷମାନେ, ନେତାମାନେ ସମସ୍ତେ ସାମିଲ ହେଉଛନ୍ତି। ଆଉ ସେଥିପାଇଁ କି ନିଜର କୋହକୁ କଣ୍ଟ୍ରୋଲ କରିବା ପାଇଁ ମିଛରେ କୌଣସି ନା କୌଣସି ଷ୍ଟୋରି କରିକି ଏ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏଥିରେ କିଛି ଫରକ ପଡ଼ିବନି। ବିଜେଡିରେ ଆପଣ ବି ଅନେକ ଦିନ ଥିଲେ। ଆଜ୍ଞା। ତ କବାଟ ଠକ ଠକ ଯୋଉ କଥା କହୁଛନ୍ତି, ସେଟା ଆଗରୁ ନଥିଲା? କବାଟ ଠକ ଠକ ଥିଲା, କିନ୍ତୁ କବାଟ ଠକ ଠକରେ ଆମେ ସାମିଲ ନଥିଲୁ। ଆମେ ସାମିଲ ଥିଲେ ଆଜି ଆମର ଯେତିକି କୀର୍ତ୍ତି କାରନାମା ଓଡ଼ିଶା ଡିବି ହେଲା, ତା ଭିତରେ ଆପଣମାନଙ୍କର ଆମର ବି ସେଇ କବାଟ ଠକ ଠକର ପ୍ରଶ୍ନଟା ଆସିପାରିଥାନ୍ତା। କବାଟ ଠକ ଠକ ଏଠି ରାଜଧାନୀର ରାଜମହଲ ତିଆରି ହେଇଥିଲା, ଗୁମ୍ଫା ବାହାରିଲା, ସୁଇମିଂ ପୁଲ୍ ବାହାରିଲା, ଏସବୁ କେଉଁଠୁ ବାହାରିଲା? ଏଇ କବାଟ ଠକ ଠକ। ଏଇ କବାଟ ଠକ ଠକ ଭୁବନେଶ୍ୱରରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ଗଲା, ଯେଉଁଥିରେ କି ମ୍ୟାଡ଼ାମଙ୍କର ସେଇ ରାସ୍ତା, ମ୍ୟାଡ଼ାମ ବହୁତ ସମୟ ହୁଏତ ଯାଉଥିବେ ସେଠିକି। ଖାଲି ସେତିକି ନୁହଁ, ସେଠି ବହୁତ ଗୁଡ଼େ ଜମି କେଲେଙ୍କାରୀ ଅଛି। ଆଗାମୀ ଦିନରେ ମୁଁ ମଧ୍ୟ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତାର ପର୍ଦ୍ଦାଫାଶ କରିବି। ମୁଁ ତାର ରେକର୍ଡ଼ ରେଡ଼ି କରୁଛି, ଯେଉଁଟାକି ସେଠି ଲୋକମାନେ ବ୍ରହ୍ମବରଦାରେ ଲୋକ ଟୁପୁରା ଟୁପୁରି ହେଉଛନ୍ତି। ଯେଉଁ ଲୋକର କିଛି ନଥିଲା, ସେ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତିର ଜମି, ଗାଡ଼ି ଘୋଡ଼ା, ବିଦେଶ ବୁଲିବା, ପିଲାଙ୍କୁ ବିଦେଶରେ ପାଠ ପଢ଼େଇବା, ଏସବୁ ହେଉଛି କେମିତି? ରାଜ୍ୟସଭା ସାଂସଦ କାହିଁ? ଆପଣଙ୍କର ଆସ୍କାର ଯିଏ ଯାଇଥିଲେ ଏମ୍ପି ରାଜ୍ୟସଭାକୁ, ସିଏ ତ କାହିଁ ଏତେ କୋଟି କୋଟି ଟଙ୍କାର ସମ୍ପଦ ହେଇପାରିଲେନି, ରିଲ୍ କରିପାରିଲେନି, ବିଦେଶ ଯାଇପାରିଲେନି। ତାହେଲେ ଇଏ ବି ସେଇଆ, ଇଏ କେମିତି କରିପାରିଲେ? କାରଣ ୟାଙ୍କ ପାଖରେ କବାଟ ଠକ ଠକ କରିବାର କାପାସିଟି ଅଛି, ଅଭିଜ୍ଞତା ଅଛି, ବହୁ ବର୍ଷର ଅଭିଜ୍ଞତା ଅଛି। କାହା ପାଖରେ? ଯାହାକି ଆପଣଙ୍କର ଯିଏ କବାଟ ଠକ ଠକ କରିବାର କାଲି ସୋସିଆଲ ମିଡ଼ିଆରେ ଲାଇଭ୍ ଆସିକି ଛାଡ଼ିଛନ୍ତି, ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁଛି। ଆଜ୍ଞା। ରୁପେନ ବାନାର୍ଜୀଙ୍କ ବିଷୟରେ ମୁଁ ତ କହିଥିଲି ନିକଟରେ ସୋସିଆଲ ମିଡ଼ିଆରେ, ରୁପେନ ବାନାର୍ଜୀକୁ କିଭଳି ଏଇ 24 ବର୍ଷ ଶାସନ କାଳ ଭିତରେ କରାଯାଇଥିଲା, ସେଇଟା ମୁଁ ତ ନିଜେ ହିଁ କହିଥିଲି। ଆଉ ଆପଣ ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି। ନବୀନ ନିବାସରେ ଅଛନ୍ତି। ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି। ନାହିଁ ବୋଲି ନାହିଁ, ନାହିଁ ତ ସିଏ ଗଲେ କେମିତି? ଏଇଠି ତାଙ୍କର ସେଇ ନେତ୍ରୀ ପ୍ରତିଦିନ ରାଉ ରାଉ ଆଦାନୀକି ଦେଇଗଲେ, ଆଦାନୀ ଖାଇଗଲା, ଏଠୁ ନେଇଗଲେ, ସେଠୁ ନେଇଗଲେ, ସେଠୁ ନେଇଗଲେ। ଆଚ୍ଛା, ସିଏ ପୁଣି କାହିଁକି ଆଦାନୀର ପୁଅ ବାହାଘର ଯାଇକି, ପୁଅ ବାହାଘର ନୁହଁ, ବାହାଘର ପୂର୍ବରୁ ଯେଉଁ ଭୋଜି ହୁଏ ବା ପ୍ରୋଗ୍ରାମ ରିଙ୍ଗ ସେରିମନି ହୁଏ, ସେଠି କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଅତି କ୍ଲୋଜ୍ ଥାଏ, ଅତି ନିକଟଧାର ଥାଏ, ସେ ଜାଗାରେ ଯାଇ ପାଣ୍ଡିଆନ ଅଛନ୍ତି। କୁହାଯାଉଛନ୍ତି ବହୁତ ନାରୀ। ଏ ମୁଁ କ'ଣ କହିବି? ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ବିଜେଡ଼ିର କୋଡ୍ ନମ୍ବର ହେଲା କଞ୍ଚା ହଳଦୀ, ଯୋଉ କୋଡ୍ ନମ୍ବରକୁ ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ପ୍ରଶାସନିକ ଅଧିକାରୀ ବ୍ୟବହାର କରୁଥିଲେ। ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ପାଣ୍ଡିଆନଙ୍କ ପାଇଁ ବିଜେପି ଆଜି ସରକାର କରିଛି। ପାଣ୍ଡିଆନଙ୍କ ପାଇଁ ବିଜେପି ଆଜି ସରକାର କରିଛି। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ସେଥିପାଇଁ କି ହୁଏତ ଓଡ଼ିଶାବାସୀ, ଖାଲି ଓଡ଼ିଶାକୁ ନୁହଁ, ଓଡ଼ିଶାର ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭଗବାନଙ୍କୁ ଯେତେବେଳେ ବାର ଦୁଆର ଶୁଣ୍ଡି କଲେ, ଶୁଣ୍ଡି ପିଣ୍ଡା କରେଇଲେ, ଦୁଆର ଦୁଆର ବୁଲେଇଲେ, ସେଠି ପାଣ୍ଡିଆନ ଓଡ଼ିଆଙ୍କର ଯୁବପିଢ଼ି ତାଙ୍କୁ ନେଇକି ଥେଇ ଥେଇ କରିକି ନଚେଇଲେ। କ'ଣ ଯେ ତମେ ମାନେ ଡାଲମା ଡାଲମା ଔରାଇତା ପାମ୍ପଡ଼ କୁହ। କ'ଣ କଲେ? ଯୋଉଟା ଆମର କଲେଜରେ ରାଜନୀତି ବା ପଲିଟିକାଲ ପିଲା ତିଆରି କରିବାର ସେ ହେଉଛି ମେସିନ୍ ବା ଫ୍ୟାକ୍ଟ୍ରି, ସେ ଜାଗାରେ ଇଲେକ୍ସନ୍ ବନ୍ଦ କରେଇଲେ। ତେଣୁ ଏଇସବୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏତେ ମାତ୍ରାରେ ତାଙ୍କର ବଢ଼ିଗଲା, ଯାହାଫଳରେ ଆଜି ଓଡ଼ିଶାବାସୀ ଚିନ୍ତା କଲେ, ଏଭଳି ଲୋକକୁ ଯଦି ଆମେ ଏଠୁ ଗାଦିଚ୍ୟୁତ ନ କରେଇବୁ, ତାହେଲେ ଆଗାମୀ। ତାପରେ ଲୋକମାନେ ଭୋଟ କାହାକୁ ଦିଅନ୍ତି? ନେତା କାହାକୁ ବାଛନ୍ତି? ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ। ସେଇ ନେତାମାନେ ଯେଉଁମାନେ ତାଙ୍କ ପୂର୍ବପୁରୁଷ, ତାଙ୍କ ପରମ୍ପରା, ତାଙ୍କ ପିତୃତ୍ୱକୁ ନଷ୍ଟ କରି ଆଜି କ୍ରୀତଦାସ ସାଜିଲେ, ଆଜି ଟ୍ରାଫିକ୍ ସାଜିଲେ, ଆଜି କହିଲେ ଆମେ ଦ୍ୱାରପାଳ, ସେଭଳିଆ ଲୋକଙ୍କୁ ଏସବୁରକୁ ଦେଖିକି ସେମାନଙ୍କୁ କିଛି ଫରକ ପଡ଼ିଲାନି, କିନ୍ତୁ ଫରକ ପଡ଼ିଲା ଜନସାଧାରଣଙ୍କୁ, ଯାହାଫଳରେ ସେମାନେ ଗାଦିଚ୍ୟୁତ କଲେ। ତେଣୁ କହିବାକୁ ଗଲେ ବୁଲେଇ ବଙ୍କେଇକି।